ଔଷଧର ନୁହେଁ ନିଶା। ରୋଗୀଙ୍କୁ ମାଗଣାରେ ଦେଉଛନ୍ତି ପଇଡ଼। ଚର୍ଚ୍ଚାରେ ପଇଡ଼ ବେପାରୀ ସୋମନାଥ ସାହୁ। ରାଜଧାନୀର କିଡ୍ ଛକରେ ପଇଡ଼ ବେପାର କରନ୍ତି ସୋମନାଥ। ସୋମନାଥଙ୍କ ଘର ବୌଦ୍ଧରେ ହୋଇଥିଲା ବେଳେ ଦୀର୍ଘ 9 ବର୍ଷ ହେଲା ସେ ଭୁବନେଶ୍ୱରରେ ପଇଡ଼ ବେପାର କରୁଛନ୍ତି। ମାତ୍ର କୌଣସି ଗରିବ ଲୋକ କିମ୍ବା ରୋଗୀ ତାଙ୍କ ପାଖକୁ ପଇଡ଼ ନେବାକୁ ଆସିଲେ ସେ ମାଗଣାରେ ପଇଡ଼ ଯୋଗାଇଥାନ୍ତି। ସମାଜରେ ଆଜ୍ଞା ବଞ୍ଚିବାକୁ ଦେଲେ ତ ନିଜେ ବଞ୍ଚିକି କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଏହା ମନବୃତ୍ତି ମୋର ଥିଲା, ସେଥିପାଇଁ ମୁଁ କରୁଛି ଆଉ। ମୋର ଭୁବନେଶ୍ୱରରେ ହେଲାଣି 8-9 ବର୍ଷ ପଇଡ଼ ବ୍ୟବସାୟ ହେଇଗଲାଣି। ଏବେ 3-4 ବର୍ଷ ହେଲା ମୁଁ ଲୋକଙ୍କ ସେବା କରୁଛି, ଯେ ଗରିବ ଅସହାୟ ଲୋକଙ୍କୁ, ଭିନ୍ନକ୍ଷମ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି ଆଉ। ଯେଉଁମାନଙ୍କର ମେଡ଼ିକାଲରେ ପଡ଼ିଥିବେ, ଯାହାର BPL କାର୍ଡ଼ ଆଡ଼ମିଟ୍ ହେଇଥିବେ, ତାଙ୍କମାନଙ୍କୁ ମୁଁ ପଇଡ଼ ଯୋଗାଇ ଦେଉଛି ଫ୍ରିରେ। ରାତି ପାହିଲେ ସୋମନାଥଙ୍କ ଦୋକାନରେ ଜମିଥାଏ ଲୋକଙ୍କ ଭିଡ଼। ପଇଡ଼ ପିଇବା ପାଇଁ ଅସହାୟ ଲୋକମାନେ ଭିଡ଼ ଜମାଇଥାନ୍ତି। କେବଳ ପଇଡ଼ ନୁହେଁ, ଅସହାୟଙ୍କୁ ଦରକାର ବେଳେ ଟଙ୍କା ପଇସା ଧାରୁଧାର ମଧ୍ୟ ଦେଇଥାନ୍ତି। ଆଉ ଏଭଳି ଲୋକଙ୍କ ସାହାଯ୍ୟ ସହଯୋଗ କରି ତାଙ୍କୁ ବେଶ ଆନନ୍ଦ ମିଳେ। ଯେତେବେଳେ ଜାଣିଲି ଯେ ମାଗଣାରେ ଏଠି ପଇଡ଼ ଦିଆଯାଉଛି, ତେଣୁକରି ଚିନ୍ତା କଲି ଯେ ପଇସା ତ ଦେବା ପାଇଁ ମୋ ପକେଟରେ ତ ପଇସା ନାହିଁ, ଡାକ୍ତର କହୁଛି ପଇଡ଼ ପିଇବା ପାଇଁ, ତେଣୁକରି ମୁଁ ବାଧ୍ୟ ହୋଇକି ଆସିଲି ଭାଇଙ୍କ ପାଖକୁ, ଯୋଡ଼େ ପଇଡ଼ ନେଇଛି। ଆଉ ଆଜିକି 5 ଦିନ ହେଲା ମୁଁ ପଇଡ଼ ଯୋଡ଼େ କରିକି 5 ଦିନ ହେଲା ମୁଁ ପଇଡ଼ ପିଇ ଆସୁଛି। ଆମର ସବୁ ରୋଗୀ ଯାହା ପଡ଼ିଛନ୍ତି, ଯାହା ପାଖରେ ଗରିବ ଲୋକ ପଇସା ପତ୍ର ନାହିଁ, ଭାଇନା ତାଙ୍କୁ ପଇଡ଼ ଯୋଗାଇ ଦେଉଛନ୍ତି। ତାଙ୍କ ପାଇଁ ଭଗବାନ ମଙ୍ଗଳ କରନ୍ତୁ ଏବଂ ଆଗକୁ ସେ ବହୁତ ଉନ୍ନତି କରନ୍ତୁ। ସୋମନାଥଙ୍କ ବଦାନ୍ୟତା। ଆଜିକାଲି ଦୁନିଆରେ କେହି କାହା କଥା ପଚାରୁନଥିଲା ବେଳେ ସୋମନାଥଙ୍କ ଏହି ପଦକ୍ଷେପ ବାସ୍ତବିକ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।